ଆଗକୁ ଆସୁଛି ସରସ୍ୱତୀ ପୂଜା। ତେବେ ଏହି ସରସ୍ୱତୀ ପୂଜା ବିଷୟରେ ସମ୍ପୂର୍ଣ୍ଣ କଥା ଆମେ ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଜାଣିବା। ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। ସରସ୍ୱତୀ ପୂଜାକୁ ନେଇକି ଯାହା ବି କିଛି ମନରେ ଆପଣଙ୍କର ଦ୍ୱନ୍ଦ୍ୱ ରହିଛି ନିଶ୍ଚୟ ତାହା ଦୂର ହୋଇଯିବ। ପ୍ରଥମେ ଜାଣିବା କେଉଁମାନେ ମା ସରସ୍ୱତୀଙ୍କର ପୂଜା କରିପାରିବେ। ଶ୍ରୀ ଗଣେଶଙ୍କ ପୂଜା ପ୍ରାୟ ସମସ୍ତେ ପୂଜା କରୁଥିବାର ଆପଣମାନେ ତ ଦେଖିଥିବେ। ଘରେ ବାହାରେ ସ୍କୁଲରେ ସବୁଆଡ଼େ ଗଣେଶଙ୍କ ପୂଜା ହୋଇଥାଏ। କିନ୍ତୁ ମା ସରସ୍ୱତୀଙ୍କ ପୂଜା ପ୍ରାୟତଃ ସ୍କୁଲ କଲେଜରେ ପିଲାମାନେ କରୁଥିବାର, ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂଜା କରୁଥିବାର ଆପଣମାନେ ଦେଖିଥିବେ। ମା ହେଉଛନ୍ତି ବିଦ୍ୟା, ଶବ୍ଦ, ଧ୍ୱନି, ସଙ୍ଗୀତ, ସ୍ୱର, କଳାର ଦେବୀ। ଆମେ ଯାହା ସବୁ କଥା କହୁଛନ୍ତି ସବୁ ମାଙ୍କ ଆଶୀର୍ବାଦରୁ ହିଁ କହୁଛନ୍ତି। ତେଣୁ ସମସ୍ତେ ମାଙ୍କର, ମା ସରସ୍ୱତୀଙ୍କର ପୂଜା କରିପାରିବେ। ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। ଛୋଟ ପିଲାମାନେ କରିପାରିବେ, ବୃଦ୍ଧ ଲୋକମାନେ କରିପାରିବେ, ସମସ୍ତେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ କରିପାରିବେ, ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। ମାଙ୍କର ପୂଜା ସମସ୍ତେ କଲେ ହେବ। କେବଳ ପାଠ ପଢ଼ୁଥିବା ପିଲାମାନେ ଯେ ପୂଜା କରିପାରିବେ ତାହା ନୁହେଁ, ସମସ୍ତେ ମଧ୍ୟ ଚାହିଁଲେ ମା ସରସ୍ୱତୀଙ୍କ ପୂଜା କରିପାରିବେ। ଘରେ ମାଙ୍କୁ ବସେଇ ସରସ୍ୱତୀଙ୍କ ପୂଜା ସମସ୍ତେ କରିପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ତାପରେ ଜାଣିବା ସରସ୍ୱତୀଙ୍କ ପୂଜାରେ କ'ଣ କ'ଣ ସବୁ ଭୋଗ ଲାଗେ। ତା ପୂର୍ବରୁ ଯେଉଁମାନେ କମେଣ୍ଟରେ ଜୟ ମା ସରସ୍ୱତୀ ଲେଖିନାହାନ୍ତି ସମସ୍ତେ ଜୟ ମା ସରସ୍ୱତୀ ଲେଖିଦିଅନ୍ତୁ। ଆସନ୍ତୁ ଆଗକୁ ବଢ଼ିବା। ମା ସରସ୍ୱତୀଙ୍କୁ ଧଳା ରଙ୍ଗ ଅଧିକ ପ୍ରିୟ ହୋଇଥାଏ। ତେଣୁ ଧଳା ରଙ୍ଗର ମିଠା ମାଙ୍କର ଅଧିକ ପ୍ରିୟ ହୋଇଥାଏ। ଧଳା ଲଡ଼ୁ, ଧଳା ମିଠା, ରାଶି ଖଜା, ଗାଈ କ୍ଷୀରର ସର, କ୍ଷୀରି, କାନିକା ଇତ୍ୟାଦି ଏସବୁ ମାଙ୍କ ପାଖରେ ଭୋଗ ଲାଗେ। ଆଉ ମାଙ୍କର ଏସବୁ ବହୁତ ପ୍ରିୟ। ତା ସହିତ ସମସ୍ତ ପ୍ରକାର ଫଳ ମଧ୍ୟ ମାଙ୍କ ପାଖରେ ପୂଜା ହୋଇଥାନ୍ତି। ଏବଂ ପାଚିଲା ବରକୋଳି, ଆମ୍ବ ବଉଳ ମଧ୍ୟ ମାଙ୍କୁ ଲାଗି କରାଯାଏ। କେଉଁ ଫୁଲରେ ସରସ୍ୱତୀ ମାଙ୍କୁ ପୂଜା କରାଯାଏ ଆସନ୍ତୁ ଜାଣିବା। ଧଳା ରଙ୍ଗ ଯେହେତୁ ମାଙ୍କର ଅଧିକ ପ୍ରିୟ, ସେଇଥିପାଇଁ ଧଳା ରଙ୍ଗର ସମସ୍ତ ଫୁଲ ମାଙ୍କ ପୂଜାରେ ଲାଗିଥାଏ। ଯେମିତିକି ଧଳା ଗୋଲାପ, ଧଳା କଇଁ କିମ୍ବା ହାଲକା ଗୋଲାପୀ ରଙ୍ଗର କଇଁ, ଟଗର, ଟରାଟ, ଧଳା ଚମ୍ପା, କୁଲୁବାସ, ଗଙ୍ଗଶିଉଳି, ଧଳା ମନ୍ଦାର ଇତ୍ୟାଦି ମାଙ୍କ ପୂଜାରେ ଲାଗିଥାଏ। ତା ସହିତ ହଳଦିଆ ରଙ୍ଗର ଫୁଲ ମଧ୍ୟ ମାଙ୍କ ପାଖରେ ପୂଜାରେ ଲାଗିଥାଏ। ମାଙ୍କୁ ନାଲି ରଙ୍ଗ ଏବଂ କଳା ରଙ୍ଗର ଫୁଲରେ ପୂଜା କରାଯାଏ ନାହିଁ। ବିଶେଷ କରି ନାଲି ମନ୍ଦାର, ଅପରାଜିତା ଫୁଲ ସରସ୍ୱତୀଙ୍କ ପୂଜାରେ ଲାଗେ ନାହିଁ। ତାପରେ ଜାଣିବା କେଉଁ କେଉଁ ଜିନିଷ ସରସ୍ୱତୀଙ୍କ ପୂଜାରେ ପୂଜା ହୋଇଥାନ୍ତି। ଘରେ ଥିବା ବେଦ, ପୁରାଣ ବହି, ପିଲାମାନଙ୍କର ନୂଆ ବହି, ନୂଆ ସିଲଟ, ଖଡ଼ି, ସଙ୍ଗୀତ ବାଦ୍ୟଯନ୍ତ୍ର ଯେମିତିକି ଗିଟାର, ଭାଓଲିନ୍, ପିଆନୋ, ଡ୍ରମ୍ ଇତ୍ୟାଦି ବାଦ୍ୟଯନ୍ତ୍ରକୁ ମଧ୍ୟ ପୂଜା କରାଯାଏ ମା ସରସ୍ୱତୀଙ୍କ ପୂଜାରେ। ଏହି ଦିନରେ ପିଲାମାନଙ୍କର ବିଦ୍ୟା ଆରମ୍ଭ ହୋଇଥାଏ ବା ଖଡ଼ି ଛୁଆଁଇବା କାମ ହୋଇଥାଏ। ବାହାଘର, ବ୍ରତ, ପୂଜା, ଶୁଭ କାମ ଆରମ୍ଭ, ରଥ କାଠ ଅନୁକୂଳ ପାଇଁ ବହୁତ ଭଲ ଦିନ ହୋଇଥାଏ ଏହି ଦିନଟି। ଯେହେତୁ ଏହି ଦିନ ବସନ୍ତ ପଞ୍ଚମୀ, ସେଇଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ରଥ କାଠ ଅନୁକୂଳ ମଧ୍ୟ କରାଯାଏ। ଏହି ଦିନଟି ବହୁତ ଶୁଭ ଅଟେ। ତାପରେ ଜାଣିବା ପୂଜାରେ କ'ଣ କ'ଣ ସବୁ ଖାଇବା ମନା। ମା ସରସ୍ୱତୀଙ୍କ ପୂଜାରେ କ'ଣ ସବୁ ଖାଇବା ଉଚିତ ନୁହେଁ। ସମସ୍ତ ଓଷା ବ୍ରତ ପରି ସରସ୍ୱତୀଙ୍କ ପୂଜାରେ ମଧ୍ୟ ଆମିଷ, ପିଆଜ ରସୁଣ, ପିତା, କଷା, ଲାଉ, ଛତୁ ଇତ୍ୟାଦି ଖାଇବା ପାଇଁ ବାରଣ ରହିଥାଏ। ତା ସହିତ ସରସ୍ୱତୀଙ୍କ ପୂଜାରେ ବେଲ ଏବଂ ମୂଳା ଖାଇବା ପାଇଁ ବାରଣ ରହିଥାଏ। ଏଇ ଦୁଇଟି ଜିନିଷ ବିଶେଷ କରି ସରସ୍ୱତୀଙ୍କ ପୂଜାରେ ବିଲକୁଲ ବି ଖାଇବେ ନାହିଁ। ସରସ୍ୱତୀଙ୍କ ପୂଜା କିପରି କରିବା ଉଚିତ। ସରସ୍ୱତୀଙ୍କ ପୂଜା ବିଷୟରେ ବେଦ ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣିତ ହୋଇଛି। ସରସ୍ୱତୀ ମାଙ୍କର ମୂର୍ତ୍ତି ସ୍ଥାପନା କରି ପୂଜା କରିପାରିବେ। ମାଙ୍କ ଫଟୋ କିମ୍ବା ଗୁଆ ବସେଇ ମଧ୍ୟ ଘଟ ସ୍ଥାପନା କରି ମଧ୍ୟ କିମ୍ବା 2ଟି ନୂଆ କଲମ ରଖି ମଧ୍ୟ ମାଙ୍କର ପୂଜା କରିପାରିବେ। ମୂର୍ତ୍ତି ପୂଜା ନନାଙ୍କ ଦ୍ୱାରା କରାଇବା ବହୁତ ଭଲ। ନନା ଉଚିତ ନୀତି ନିୟମରେ ମୂର୍ତ୍ତି ପୂଜା କରିବେ କିମ୍ବା ଘରେ ମଧ୍ୟ ନୀତି ନିୟମରେ ଆପଣମାନେ ମାଙ୍କର ପୂଜା କରିପାରିବେ। କିମ୍ବା ଘରେ ଯଦି ମୂର୍ତ୍ତି ପୂଜା କରୁଥିବେ ତାହେଲେ ନନାଙ୍କ ଦ୍ୱାରା ପୂଜା କରାଇବା ବହୁତ ଭଲ। ପୂଜାରେ କେଉଁ ମୁରୁଜ ପକାଇବା ଉଚିତ। ପ୍ରତ୍ୟେକ ପୂଜା ପରି ମାଙ୍କ ପୂଜାରେ ମଧ୍ୟ ମୁରୁଜ ପକାଯାଏ। ତେଣୁକରି ପୂଜା ପୂର୍ବ ଦିନ ଠାରୁ ସବୁ ସଫାସୁତୁରା କରି ସ୍ଥାନକୁ ପବିତ୍ର କରିବା ଉଚିତ। ଯଦି ସେହି ସ୍ଥାନକୁ ସଜିବା ପାଇଁ ଚାହୁଁଥିବେ ତାହେଲେ ପୂର୍ବ ଦିନ ଠାରୁ ଆମ୍ବପତ୍ରର ତୋରଣ, ପତାକା, ଲିଚୁ ମାଳରେ ସେହି ସ୍ଥାନକୁ ଭଲ ଭାବରେ ସଜେଇ ଦେବେ। ସକାଳୁ ସକାଳୁ ସ୍ନାନ ସାରି ମା ଯେଉଁଠି ବସିବେ ଏବଂ କଳସ ଯେଉଁଠି ସ୍ଥାପନ ହେବେ ସେହି ସ୍ଥାନକୁ ପବିତ୍ର କରି ଅର୍ଥାତ୍ ଗଙ୍ଗା ଜଳ
କିମ୍ବା ଗୋବର ପାଣି ପକାଇକି ସେହି ସ୍ଥାନକୁ ପ୍ରଥମେ ପବିତ୍ର କରିବା ପରେ ସେଇଠି ଧଳା ରଙ୍ଗର ମୁରୁଜରେ ସ୍ୱସ୍ତିକ ଚିହ୍ନକୁ ଆଙ୍କିବା ଉଚିତ। ଚଳିତ ବର୍ଷ କେଉଁ ଦିନ ସରସ୍ୱତୀ ପୂଜା ପାଳନ କରାଯିବ? ବସନ୍ତ ପଞ୍ଚମୀ ଅର୍ଥାତ୍ ମାଘ ମାସର ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ତିଥିରେ ମାଙ୍କର ଆବିର୍ଭାବ ହୋଇଥିଲା। ମା ସରସ୍ୱତୀଙ୍କର ଯେତେବେଳେ ସାରା ବ୍ରହ୍ମାଣ୍ଡ ସୃଷ୍ଟି ହୋଇଯାଇଥିଲା, କିନ୍ତୁ କେହି ମଧ୍ୟ କିଛି କହିବା ଜାଣିନଥିଲେ। କେମିତି ସ୍ୱର କରାଯାଏ, କେମିତି ଧ୍ୱନି କରାଯାଏ, କେହି ମଧ୍ୟ କିଛି ବି ଜାଣିନଥିଲେ। ସାରା ବ୍ରହ୍ମାଣ୍ଡ ନୀରବ ହିଁ ଥିଲା। ମାଙ୍କର ଯେତେବେଳେ ଆବିର୍ଭାବ ହେଲା, ତାପରେ ସମସ୍ତେ କଥା କହିବା, ସ୍ୱର କରିବା, ଧ୍ୱନି ବାହାର କରିବା ସବୁ ଶିଖିଲେ। ମା ହିଁ ସମସ୍ତଙ୍କୁ ଶବ୍ଦ କହିବା ବା ଶବ୍ଦ କରିବା ଶିଖେଇଥିଲେ। ମା ହିଁ ଧ୍ୱନି ପ୍ରଦାନ କରିଥିଲେ। ସେଥିପାଇଁ ଆମେ ଆଜି କଥା କହିପାରୁଛନ୍ତି। ସେଇଥିପାଇଁ ମାଙ୍କୁ ଶବ୍ଦର ଦେବୀ ବୋଲି ମଧ୍ୟ କୁହାଯାଏ। କେବଳ ମା ହେଉଛନ୍ତି ବିଦ୍ୟାର ଦେବୀ ନୁହେଁ, ମା ହେଉଛନ୍ତି ସଙ୍ଗୀତ, କଳା, ଶବ୍ଦ, ଧ୍ୱନିର ଦେବୀ। ଚଳିତ ବର୍ଷ ଫେବୃଆରୀ 2 ତାରିଖ ରବିବାର ଦିନରେ ସରସ୍ୱତୀଙ୍କର ପୂଜା ପାଳନ ହେବ। ପ୍ରତ୍ୟେକ ବର୍ଷ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାଙ୍କର ପୂଜା ହୋଇଥାଏ। ଛୁତକ ମୃତକ ସମୟରେ ସରସ୍ୱତୀଙ୍କର ପୂଜା କରାଯାଏ କି ନାହିଁ? ଆସନ୍ତୁ ଜାଣିବା। ହଁ, ମା ସରସ୍ୱତୀଙ୍କର ଉପବାସ ରଖିପାରିବେ, କିନ୍ତୁ ନିଜେ ପୂଜା କରିପାରିବେ ନାହିଁ କି ପୂଜା ସାମଗ୍ରୀକୁ ସ୍ପର୍ଶ କରିବେ ନାହିଁ। ଯଦି ଛୁତକ ମୃତକ ସମୟ ଅଛି, ଅନ୍ୟ ଦ୍ୱାରା ପୂଜା କରାଇପାରିବେ। ନିଜେ ଉପବାସରେ ରହିବେ, ସବୁ ନୀତି ନିୟମ ପାଳନ କରିବେ। କେବଳ ପୂଜାରେ ଉପସ୍ଥିତ ରହିକି ନିଜେ ପୂଜା କରିପାରିବେ ନାହିଁ। ତାପରେ ଜାଣିବା ସରସ୍ୱତୀ ମାଙ୍କର ପୂଜା ବିଧି କେମିତି କରିବା ଉଚିତ। ମାଙ୍କର ପୂଜା କରିବା ପୂର୍ବରୁ ସ୍ଥାନକୁ ଗଙ୍ଗାଜଳ କିମ୍ବା ଗୋବର ପାଣିରେ ପବିତ୍ର କରିଦେବା ଉଚିତ। ତାପରେ ପ୍ରଥମେ କଳସ ସ୍ଥାପନ କରି ପଞ୍ଚଦେବତାଙ୍କୁ ଆବାହନ କରିବା ଉଚିତ। କଳସ ପୂଜା ପାଇଁ ପ୍ରଥମେ ଅଳ୍ପ ମାଟି ରଖିକି ତା ଉପରେ ଧଳା ଅରୁଆ ଚାଉଳ ରଖିବା ଉଚିତ। ତା ଉପରେ ମାଟି, ପିତ୍ତଳ କିମ୍ବା ତମ୍ବାର କଳସ ବସାଇବା ଉଚିତ। କଳସରେ ଗଙ୍ଗା ଜଳ ପକାଇକି ସଜ ପାଣି ପୂର୍ଣ୍ଣ କରିବା ଉଚିତ। କଳସରେ କଏନ୍, କଉଡ଼ି, ଗୁଆ, ଖଣ୍ଡ ହଳଦୀ ପକାଇକି ଆମ୍ବ ପତ୍ର ରଖି ତା ଉପରେ ପଇଡ଼, ଗୁଆ କିମ୍ବା ନଡ଼ିଆ ରଖିବା ଉଚିତ। ତାପରେ କଳସଙ୍କୁ ପଞ୍ଚାମୃତରେ ସ୍ନାନ କରାଇଦେବା ଉଚିତ। କଳସଙ୍କୁ ବୋଇତା, ବସ୍ତ୍ର କିମ୍ବା ରକ୍ଷାସୂତ୍ର ଅର୍ପଣ କରିବା ଉଚିତ। କଳସ, ଆମ୍ବପତ୍ରଙ୍କୁ, ପଇଡ଼ଙ୍କୁ ସିନ୍ଦୁର ଚନ୍ଦନ ଲଗାଇ ଟିପ୍ ଟିପ୍ କରି ସଜେଇ ଦେବା ଉଚିତ। ପଞ୍ଚଦେବତାଙ୍କ ମନ୍ତ୍ର ଉଚ୍ଚାରଣ କରି ଦୀପ, ଧୂପ, ଫୁଲ, ଦୁବ ଭୋଗ ଅର୍ପଣ କରି ପୂଜା କରିବା ଉଚିତ। ତାପରେ ମାଙ୍କର ପୂଜା ଆରମ୍ଭ କରିବା ଉଚିତ। ଘରେ ଯଦି ମାଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ମାଙ୍କ ଫଟୋକୁ ଖଟୁଲିରେ ବସାଇବା ଉଚିତ। ତାପରେ ମାଙ୍କ ପାଖରେ ଏକ ଗୋଟା ପାନ ରଖି ଅରୁଆ ଚାଉଳ ରଖିବା ଉଚିତ। ତାପରେ ଗୁଆଙ୍କୁ କ୍ଷୀର କିମ୍ବା ହଳଦୀ ପାଣିରେ ଧୋଇ ଦେଇକି ବା ଗାଧୋଇ ଦେଇକି ସ୍ନାନ କରି ପାନ ଉପରେ ରଖିବା ଉଚିତ। ମାଙ୍କୁ ମଧ୍ୟ ପଞ୍ଚାମୃତ କିମ୍ବା ବାସ ଜଳରେ ସ୍ନାନ କରି ଧଳା ରଙ୍ଗର ବସ୍ତ୍ର ଅର୍ପଣ କରିବା ଉଚିତ। ଗୁଆଙ୍କୁ ମାଙ୍କ ସ୍ୱରୂପ ମାନି ରକ୍ଷାସୂତ୍ର ଅର୍ପଣ କରି ମାଙ୍କ ପାଖରେ ଶୃଙ୍ଗାର ଜିନିଷ ସବୁ, ଆଇନା, ପାନିଆ, ଏସବୁ ଜିନିଷ, ସିନ୍ଦୁର, ଏସବୁ ଜିନିଷ ସେଇଠି ମାଙ୍କ ପାଖରେ ରଖିବା ଉଚିତ। ଗୁଆଙ୍କୁ ଏବଂ ମାଙ୍କୁ ସିନ୍ଦୁର ଚନ୍ଦନରେ ସଜେଇ ଦେବା ପରେ ଫୁଲ, ଦୁବ ଅର୍ପଣ କରିବା ଉଚିତ। ମାଙ୍କ ପାଖରେ ଧଳା ରଙ୍ଗର ଭୋଗ ଯେମିତିକି ଧଳା ମିଠା, ଧଳା ଲଡ଼ୁ, ରାଶି ଖଜା, ଫଳ ରଖିକି ଧୂପ ଦୀପ ଲଗାଇ ଆଳତି କରି ମାଙ୍କର ପୂଜା କରି ଫୁଲ, ଦୁବ, ବରକୋଳି ପତ୍ରରେ ମାଙ୍କୁ ପୁଷ୍ପାଞ୍ଜଳି ମନ୍ତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିବା ଉଚିତ। ଏବଂ ପୂଜା ସମୟରେ ମାଙ୍କ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ମାଙ୍କର ପୂଜା କରିବା ଉଚିତ। ମାଙ୍କ ପାଖରେ ପୂଜା ସମୟରେ ବେଦ, ପୁରାଣ ବହି, ପିଲାମାନଙ୍କର ବହି, ଖଡ଼ି, ସିଲଟ, ସଙ୍ଗୀତ ବାଦ୍ୟ ଜିନିଷ ଇତ୍ୟାଦି ରଖିକି ପୂଜା କରିବେ। କିମ୍ବା ନନାଙ୍କ ଦ୍ୱାରା ମଧ୍ୟ ଆପଣମାନେ ଉଚିତ ନୀତି ନିୟମରେ ପୂଜା କରାଇ ପାରିବେ। ଏହା ବହୁତ ଭଲ। ପୂଜା ସରିଲେ ମାଙ୍କ ପାଖରେ ଜିନିଷ ଅଭାବରେ ଦକ୍ଷିଣା ରଖିବା ଉଚିତ। ଯଦି ଆମେ କୌଣସି ଜିନିଷ ଆଣିବା ପାଇଁ ଭୁଲି ଯାଇଛନ୍ତି ପୂଜା କାର୍ଯ୍ୟରେ, ତାହେଲେ ଆମେ ସେଇ ଉଦ୍ଦେଶ୍ୟରେ ଦକ୍ଷିଣା ରଖିବା ଉଚିତ ଏବଂ ମାଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ଯେକୌଣସି ପୂଜା ହେଲେ ମଧ୍ୟ ପୂଜା ସରିବା ପରେ କ୍ଷମା ମାଗିବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନିଶ୍ଚୟ କିଛି ନା କିଛି ଭିଡ଼ିଓ ମାଧ୍ୟମରେ ଶିଖିବାକୁ ମିଳିଥିବ। ଯେଉଁମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ନିହାତି ସମସ୍ତ ଭିଡ଼ିଓ ଗୋଟିଏ ଛୋଟିଆ ଲାଇକ୍ କରିବେ ଏବଂ କମେଣ୍ଟରେ ସମସ୍ତେ ଜୟ ମା ସରସ୍ୱତୀ ବୋଲି ଲେଖିବେ।
एमती शिक्षण वीडियो प्रत्येक दिन पाइबापी चाहूली आम चैनल को निश्चय भाव में सब्सक्राइब करेंगे पाखे थी बेल नोटिफिकेशन ऑन कर रखिए। याद्वारा आम चैनल जहाँ भी किसी वीडियो अपलोड होची सर्वप्रथम आपण मैंने ही देखिपारे एवं अनेक बहुत शिक्षणीय वीडियो आपण मैंने आम चैनल माध्यम निश्चय पाइबे। प्लेलिस्ट को जाकि चेक करके देखिपारे। आज एतिकी रही। जय जगन्नाथ। धन्यवाद।